ଗ୍ରାମୀଣ ସଂସ୍କୃତି ଓ ପରମ୍ପରାର ଝଲକ ହେଉଛି ମେଳଣ। ବହୁ ଆଡମ୍ବର ଓ ମହାସମାରୋହରେ ପାଳିତ ହୋଇଛି ଚୈତନା ମେଳଣ। ନାଗା ଓ ମେଢ଼ ନୃତ୍ୟରେ ଗାଁ ଦାଣ୍ଡ ଦୁଲୁକୁଥିବା ବେଳେ ଆତସବାଜି ପ୍ରତିଯୋଗିତା ଥିଲା ମୁଖ୍ୟ ଆକର୍ଷଣ। ପୁରୀ ଜିଲ୍ଲା ଗୋପ ବ୍ଲକ ଚୈତନା ଗାଁର ପ୍ରସିଦ୍ଧ ମେଳଣ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ ଜମାଣ, ଦ୍ୱିତୀୟ ଦିନ ମେଳଣ ଓ ପରଦିନ ରାତିରେ ଅନୁଷ୍ଠିତ ହୋଇଥିଲା ଆତସବାଜି ପ୍ରତିଯୋଗିତା। ଗ୍ରାମ ଦେବତା ତଥା ନାଥପତି ବାବା ଗ୍ରାମେଶ୍ୱର, ଦଧିବାମନ ଦେବ ଓ ଭାଗବତ ବାସୁଦେବଙ୍କୁ ଜମାଣ ଉତ୍ସବରେ ନିଆଯାଇ ପଡ଼ିଆରେ ବିଜେ କରାଯାଇଥିଲା। ପ୍ରଭୁଙ୍କୁ ଖୁଣ୍ଟ ଲାଗି କରାଯିବା ପରେ ପଡ଼ୋଶୀ ଗ୍ରାମର ଠାକୁରମାନେ ପଡ଼ିଆକୁ ବିଜେ କରିଥିଲେ। ଜମାଣ ପାଇଁ ଚୈତନା ଗାଁ ଦାଣ୍ଡ ସହ ପଡ଼ିଆରେ 10,000 ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ମଧ୍ୟରାତିରେ ପ୍ରଥମେ ଗାଁର ଚାରି ସାହିରେ କାଳୀପୂଜା ନୀତି ସମ୍ପନ୍ନ ହୋଇଥିଲା। ରାତିରେ ବାହାରିଥିଲା ରୋଷଣୀ। ମୋଟ 13 ନାଗା, 5 ମେଢ଼ ବାବା ଗ୍ରାମେଶ୍ୱରଙ୍କ ମନ୍ଦିର ସମ୍ମୁଖରେ ଏକତ୍ରିତ ହୋଇଥିଲେ। ଏହାପରେ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଠାକୁର ବାହାରିଥିଲେ। ପାଲିଙ୍କି ଓ ଦୋଳରେ ବିଜେ ହେବା ପରେ ନାଗା ଓ ମେଢ଼ମାନେ ପ୍ରଭୁଙ୍କୁ ପରମ୍ପରା ଅନୁଯାୟୀ ସଲାମ ଦେଇଥିଲେ। ପରେ ମହାବୀର ମନ୍ଦିର ଯାଇ ଆଶିଷ ନେବା ପରେ ସମସ୍ତ ରୋଷଣୀ ମେଳଣ ପଡ଼ିଆ ଅଭିମୁଖେ ବାହାରିଥିଲେ। ଗାଁ ଦାଣ୍ଡରେ ନାଗା, ମେଢ଼, କଳା ଘୋଡ଼ା, ଚଇତି ଘୋଡ଼ା, ବୁଢ଼ାବୁଢ଼ୀ ନୃତ୍ୟ ସହ ବୀରବାଦ୍ୟର ତାଳେ ତାଳେ ପାଇକ ଖେଳ, ନିଆଁ ଓ ବାଡ଼ି ବନାଟି ବୁଲାଇ ଗ୍ରାମବାସୀ ଜମାଣକୁ ଭରପୁର ଉପଭୋଗ କରିଥିଲେ। ନୂତନ ଦୁର୍ଗା ମାଆଙ୍କ ମେଢ଼ ବାନ୍ଧିଛି ଏବଂ ମୋତେ ବହୁତ ଉତ୍ସାହିତ ଲାଗୁଛି ଏବଂ ବହୁତ ଆକର୍ଷଣୀୟ ହୋଇ ମୁଁ ବର୍ତ୍ତମାନ ବାନ୍ଧି ଚାଲିଛି ଏବଂ ଚାରି ସାହି ବୁଲି ଆମର ଚୈତନା ଗ୍ରାମ 22 ମୌଜା ଚାରି ସାହି ବୁଲି ବର୍ତ୍ତମାନ ଆମେ ମେଳନ ପଡ଼ିଆ ଅଭିମୁଖେ ଚାଲିଛୁ ଏବଂ ମହାପ୍ରଭୁଙ୍କର ମହାମାୟୀଙ୍କର ମେଢ଼ ବାନ୍ଧି ମୁଁ ବହୁତ ଉତ୍ସାହ ଅଛି ଏବଂ କଷ୍ଟ ବି ଜଣାପଡ଼ୁନାହିଁ। ଆଉ ମେଳନକୁ ତ ଆସିବାକୁ ମୁଁ କେବେଠୁ କହିଥିଲି, ମେଳନ କେବେ ହବ, ମୁଁ କେବେ ଆସିବି, ଦେଖିବାକୁ ବହୁତ ଇଚ୍ଛା ଥିଲା। ଯା ହଉ ଫାଇନାଲି ଆସିଲି, ଦେଖିଲି, ବହୁତ ବଢ଼ିଆ ଲାଗୁଛି। ସେ ରାତି 9 ଷ୍ଟାର୍ଟ ହେଲାଣି, ଏଇଠିକି ଆସିଲା ବେଳକୁ 3 ହେଇଗଲାଣି, 3 ଏଇନେ ପୁରା ଭୋର ଯାଏ ଚାଲିବ। ମେଳନ ପରିଚାଳନା କମିଟି ପକ୍ଷରୁ ପଡ଼ୋଶୀ ଠାକୁରଙ୍କୁ ସ୍ୱାଗତ କରାଯିବା ସହ ଖୁଣ୍ଟ ଲାଗି କରାଯାଇଛି। ବୀରବାଦ୍ୟର ତାଳେ ତାଳେ ପାଇକ ଖେଳ, ନିଆଁବାଡ଼ି ଓ ବନାଟି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ଜମାଣକୁ ଛାଡ଼ି 2 ମେଳନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜି ପ୍ରତିଯୋଗିତା କରାଯାଇଛି। ପଡ଼ିଆରେ ବିଶୃଙ୍ଖଳା ରୋକିବାକୁ CCTV କ୍ୟାମେରା ଲଗାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 1 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସଦର ଓ ରାମଚଣ୍ଡୀ ଥାନା ପୋଲିସ ମୁତୟନ ହୋଇଥିଲେ। ଉତ୍ସାହିତ ତ ବହୁତ ଖୁବ୍, କାରଣ ଏଇଟା ହେଉଛି ଆମର ଗାଁର ବଡ଼ ପର୍ବ, ବହୁତ ବଡ଼ ପର୍ବ କହିବାକୁ ଗଲେ, ତେଣୁ ସମସ୍ତେ ଉତ୍ସାହିତ। ଆପଣ ଦେଖୁଥିବେ କେମିତି ପିଲାମାନେ ଉତ୍ସାହର ସହିତ ନାଚୁଛନ୍ତି, ଗାଉଛନ୍ତି। ଲୋକ ପ୍ରାୟ ଏବେ ଅଛନ୍ତି 10,000-15,000 ଲୋକ ଅଛନ୍ତି, ଆଉ ଏବେ ଆମର ଶାନ୍ତି ଶୃଙ୍ଖଳା ଚାଲିଛି, ଆଗକୁ ଚାଲିବ, ଆମେ ଅଛୁ, ସେଥିପାଇଁ ତା ପ୍ରତି ଧ୍ୟାନ ଦେଇଛୁ। ଆମର ଏଇନୁ ପାଖାପାଖି ଏବେ ବାହାରିଲା, ଏବେ ଆମର ରାତି 4 ସୁଦ୍ଧା ବାହାରି ଚାଲିବ, 4-5। ଚାରି ସାହିର ମୁଖିଆମାନେ ମେଳନ ପରିଚାଳନା କରିଥିଲେ। ଗାଁ ମେଳନ ପାଇଁ ଛୋଟଠାରୁ ବୟସ୍କ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସୁକତା ପ୍ରକାଶ ପାଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ ଓ ଚିତ୍ତରଞ୍ଜନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।